ପିଲାମାନେ, ଆଜି ଅଗଷ୍ଟ 15। ଆଜିର ଦିନରେ ଆମ ଦେଶ ଭାରତ ଇଂରେଜମାନଙ୍କ ଶାସନ କବଳରୁ ମୁକ୍ତ ହୋଇଥିଲା, ସ୍ୱାଧୀନତା ଲାଭ କରିଥିଲା। ଆଉ ଏହି ସ୍ୱାଧୀନତାର ସଂଗ୍ରାମରେ ଅନେକ ବୀର, ସାହସୀ, ଦେଶପ୍ରେମୀ ବଳିଦାନ ଦେଇଥିଲେ। ଆଜିର ଏ ଶୁଭ ଅବସରରେ ଆସ ଆଜି ମନେ ପକାଇବା ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ, ଯେ ଏଇ ଓଡ଼ିଆ ମାଟିର ପୁଅ, ଓଡ଼ିଶାର ଗୌରବ, ବୀର, ସାହସୀ। ଆଉ ତାଙ୍କୁ କୁହାଯାଏ ମାଲକାନଗିରିର ଗାନ୍ଧୀ। ସେ ଆଉ କେହି ନୁହନ୍ତି, ଆମର ଆମ ଓଡ଼ିଶା ଜାତିର ଗୌରବ, ବୀର, ସାହସୀ, ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ। 1899 ମସିହା, ହଁ, ନଭେମ୍ବର 22 ତାରିଖ କୋରାପୁଟର ତେନ୍ତୁଳିଗୁମା ଗ୍ରାମରେ ତାଙ୍କର ହୋଇଥିଲା ଜନ୍ମ। ପାହାଡ଼ ପର୍ବତ ଘେରା ଗାଁ, କେତେ ସାରା ଝରଣା, ଛୋଟ ବଡ଼ ଅନେକ ଝରଣା। ରାତି ତ ରାତି, ଦିନରେ ବି ବାଘର ଗର୍ଜନରେ ଛାତି ଥରି ଉଠେ। ସେ ଥିଲା ଲକ୍ଷ୍ମଣ ନାୟକଙ୍କ ଗାଁ। ପିଲାଟି ବେଳରୁ ଅନ୍ୟ ଆଦିବାସୀ ପିଲାମାନଙ୍କ ପରି ସେ ବି ଜଙ୍ଗଲରେ ଖେଳି ବୁଡ଼ି, ପାହାଡ଼ ଚଢ଼ି, ଜଙ୍ଗଲରେ ବୁଲି, ନଈରେ ପହଁରି ଏମିତି ସମୟ କାଟିବାକୁ ଲାଗିଲେ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ବିଶେଷ ଭାବରେ ପାଠ ତ ପଢ଼ିନଥିଲେ, କିନ୍ତୁ ଅକ୍ଷର ଚିହ୍ନିବା, ନିଜ ନାଁ ଲେଖିବା ସେତିକି ସେ ଶିଖି ଯାଇଥିଲେ। ପିଲାମାନେ, ସେଇ ସମୟର କଥା କହୁଛି, ଯେଉଁ ସମୟରେ ସାରା ଭାରତରେ ଇଂରେଜମାନେ ଶାସନ କରୁଥିଲେ ଆଉ ଇଂରେଜମାନଙ୍କର ଅତ୍ୟାଚାରରେ ସାରା ଭାରତବାସୀ ଅତିଷ୍ଠ ହୋଇପଡ଼ୁଥିଲେ। ଭୀଷଣ ମାତ୍ରାରେ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ଆଉ ସେଇ ସମୟର କଥା ମୁଁ କହୁଛି, ଯେତେବେଳେ ସମଗ୍ର ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ସଂଗ୍ରାମର ନିଆଁ ତେଜି ଉଠିଥିଲା, ସେଇ ସମୟର କଥା। ଲକ୍ଷ୍ମଣ ନାୟକ ଯେତେବେଳେ ଛୋଟ ଥିଲେ, ସେଇ ସମୟରୁ ଇଂରେଜମାନଙ୍କର ଶୋଷଣ କଥା, ରାଜାମାନଙ୍କର ଶୋଷଣ କଥା, ଅତ୍ୟାଚାର କଥାରେ ତାଙ୍କର କୋମଳ ହୃଦୟ ବିଦ୍ରୋହ କରି ଉଠିଥିଲା। ଯେତେବେଳେ ଜୟପୁରର ରାଜା ଓଡ଼ିଶାର ସେ ସମୟର ଗଭର୍ଣ୍ଣର ଜନ୍ ହୁବାଙ୍କ ସ୍ୱାଗତ ନିମନ୍ତେ ଲୋକମାନଙ୍କ ଉପରେ ଭୀଷଣ ଅତ୍ୟାଚାର କଲେ, ସେ ସମୟରେ କ'ଣ ହେଇଥିଲା ଜାଣିଛ? ହଁ, ରାଜା କ'ଣ କଲେ? ସେ ସମୟର ଓଡ଼ିଶାର ଗଭର୍ଣ୍ଣର ଜନ୍ ହୁବାଙ୍କ ସ୍ୱାଗତ ପାଇଁ ବହୁତ ବଡ଼ ଗୋଟେ ଆୟୋଜନ କରିବେ ବୋଲି ସ୍ଥିର କଲେ। ଆଉ ସେଥିପାଇଁ ସାଧାରଣ ଲୋକଙ୍କ ଉପରେ ନାହିଁ ନଥିବା ଅତ୍ୟାଚାର। ଆରେ, ଇଏ କି କଥା? ଲୋକମାନଙ୍କ ପାଖରୁ ଧାନ ଚାଉଳ ଛଡ଼େଇ ଆଣିଲେ, ଗାଈ ଗୋରୁ ଛଡ଼େଇ ଆଣିଲେ। ଆଉ କ'ଣ ଜାଣିଛ? ସେ ଆୟୋଜନ କରେଇବ କିଏ? ସେଥିପାଇଁ ବି ତ ଲୋକବଳ ଦରକାର। ସେଥିପାଇଁ ଲୋକମାନଙ୍କୁ ଜବରଦସ୍ତି କରି, ମାରି, ଅତ୍ୟାଚାର କରିକି କାମରେ ଲଗେଇ ଦିଆଗଲା। ଏସବୁ ଦେଖି ଲକ୍ଷ୍ମଣ ନାୟକଙ୍କ ମନ, ହୃଦୟ, ତାଙ୍କର ହୃଦୟ ବିଦ୍ରୋହ କରି ଉଠିଲା। ସେ କହିଲେ, "ନା ନା, ଏ ଇଂରେଜମାନଙ୍କୁ ମୁଁ ଆମ ଦେଶରୁ ତଡ଼ିଦେବି। ମୁଁ ଏଇ ଅତ୍ୟାଚାର ଆମ ଗାଁବାସୀକୁ ସହିବାକୁ ଦେବିନି।" ସେଇ ସମୟରେ ମହାତ୍ମା ଗାନ୍ଧୀଙ୍କ କଥା, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର କଥା, ଅହିଂସାର ବାର୍ତ୍ତା ସାରା ଭାରତରେ ବ୍ୟାପି ସାରିଥିଲା। ଆଉ ସେଇ ଅସହଯୋଗର ବାର୍ତ୍ତା ସମଗ୍ର ଗାଁ ଗାଁ ଦେଇ ଲକ୍ଷ୍ମଣ ନାୟକଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଥିଲା। ସେଠୁ ସେ ଚିନ୍ତା କଲେ, ମୁଁ ଏକା କ'ଣ କରିପାରିବି? ବର୍ତ୍ତମାନ କଥା ହେଉଛି, ଯଦି ଇଂରେଜମାନଙ୍କ ବିରୁଦ୍ଧରେ ଆମକୁ ସଂଗ୍ରାମ କରିବାକୁ ହେବ, ତାହେଲେ ଆମକୁ ପ୍ରଥମେ ସଂଗଠନ କରିବାକୁ ହେବ। ତେଣୁ ଗାଁ ଗାଁ ଯାଇ ଲୋକମାନଙ୍କୁ ମତେଇବାକୁ ହେବ। ଇଂରେଜ ଶାସନ ବିରୁଦ୍ଧରେ ସେମାନଙ୍କୁ ତେଜିବାକୁ ହେବ। ତାଙ୍କ ଭିତରେ କ୍ରାନ୍ତିର ନିଆଁ ତେଜିବାକୁ ହେବ। ଆଉ ସେଥିପାଇଁ କ'ଣ ଦରକାର ନା, ଲୋକମାନଙ୍କର ତାଙ୍କ ଉପରେ ବିଶ୍ୱାସ ଆସିବା ଦରକାର ଆଉ ଲୋକମାନେ ତାଙ୍କ କଥା ଶୁଣିବା ଦରକାର। ସେଥିପାଇଁ ସେ ପ୍ରଥମେ ସ୍ଥିର କରେ, ଲୋକମାନଙ୍କ ସହିତ ନିଜର ସମ୍ପର୍କ ଗଢ଼ି ଉଠିବେ କେମିତି, ତାଙ୍କୁ ସାହା ଭରସା ହେବେ, ତାଙ୍କ କଥା ବୁଝିବେ ଏବଂ ତା ମଧ୍ୟରେ ଏଇ ବିଦ୍ରୋହର ନିଆଁ ଜାଳିବେ। ଆଉ ସେ ସେଇଆ ହିଁ କଲେ। ଗାଁ ଗାଁ ବୁଲି ଗାନ୍ଧୀଙ୍କର ବାର୍ତ୍ତା ପ୍ରଚାର କଲେ। ଆଉ ସେ କହିଲେ, "ଭାଇମାନେ, ଏ ଦେଶ ଆମର। ଏ ଦେଶରେ ଇଂରେଜ ମାନେ ଶାସନ କରୁଛନ୍ତି, ଆମ ଉପରେ ଅତ୍ୟାଚାର କରୁଛନ୍ତି। ଆମେ ତାଙ୍କର ଗୁଲାମୀ ଆଉ ସହିବା ନାହିଁ। ଆସ, ଆମେ ସମସ୍ତେ ଏକାଠି ହେବା ଆଉ ସେମାନଙ୍କୁ ମିଳିମିଶି ଆମ ଦେଶରୁ ତଡ଼ିଦେବା।" ହଁ, ଏଇ ଥିଲା ସଂଗ୍ରାମର ଭାଷା, ସଂଗ୍ରାମର ବାର୍ତ୍ତା। ଆଉ ତାଙ୍କ କଥା ଶୁଣି ବହୁ ଲୋକ ଏକାଠି ହେଲେ। ପିଲାମାନେ, ଜାଣିଛ, ଥରେ ଘୁମର ଗାଁରେ ଗୋଟେ ବଡ଼ ସଭାର ଆୟୋଜନ ହେଇଥିଲା। ସେଠି ବହୁ ନେତା ଆସି ଇଂରେଜମାନଙ୍କ ବିରୋଧରେ ତାଙ୍କର ଭାଷଣ ରଖିଥିଲେ ଆଉ ଇଂରେଜମାନଙ୍କୁ କିପରି ଭାବରେ ଆମ ଦେଶରୁ ତଡ଼ି ଦିଆଯାଇପାରିବ, ସେ କଥା ମଧ୍ୟ କହିଥିଲେ। ଆଉ ସେମାନେ ପ୍ରଥମେ କହିଥିଲେ, ଭାଇମାନେ, ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବାକୁ ହେଲେ, ସ୍ୱରାଜ ଆପଣେଇବାକୁ ହେଲେ, ପ୍ରଥମେ ଆମେ ଇଂରେଜମାନଙ୍କ ଉପରେ ନିର୍ଭର ହେବା ଛାଡ଼ିବାକୁ ପଡ଼ିବ। ତେଣୁ ପ୍ରଥମେ ବିଦେଶୀ ବସ୍ତ୍ର ବର୍ଜନ କର। ଆଉ ସେଇ ସଭାରେ ଲକ୍ଷ୍ମଣ ନାୟକ ବି ଥିଲେ ଅନ୍ୟମାନଙ୍କ ମଧ୍ୟରେ। ସେ ନିଜ ଗାଁକୁ ଫେରି ଆସି ସେଇ ବାର୍ତ୍ତା ପ୍ରଚାର କଲେ ଆଉ ଲୋକମାନଙ୍କୁ କହିଲେ, ଦେଖ, କୁଟି ଖାଅ, କାଟି ପିନ୍ଧ, କୁଟି ଖାଅ, କାଟି ପିନ୍ଧ। ଆଉ ସେଇଆକୁ ପ୍ରମାଣ କରିବା ପାଇଁ ନିଜେ ମଧ୍ୟ ନିଜ ଘରର ବାରଣ୍ଡାରେ ଅରଟଟିଏ ରଖି ସୂତା କାଟି ଲୁଗା ବୁଣିବାକୁ ଲାଗିଲେ। ତାଙ୍କୁ ଦେଖି ଗାଁର ଅନ୍ୟ ଲୋକମାନେ ମଧ୍ୟ ଅରଟ ଚଲେଇବାକୁ ଲାଗିଲେ। ସମସ୍ତେ ବିଦେଶୀ ବସ୍ତ୍ର ବର୍ଜନ ଉପରେ ଧ୍ୟାନ ଦେଲେ। ଆଉ ସେଇଆ ହେଲା, ସମସ୍ତେ ଗାଁରେ ଅରଟ ଚଲେଇଲେ ଆଉ କୁଟି ଖାଅ, କାଟି ପିନ୍ଧ, କୁଟି ଖାଅ, କାଟି ପିନ୍ଧ, ସେଇ ବାର୍ତ୍ତା ପ୍ରଚାର କଲେ। ତେବେ ଯେତେବେଳେ ଅଗଷ୍ଟ ବିପ୍ଳବ ହେବାକୁ ଥାଏ, ତା ପୂର୍ବର କଥା ମୁଁ କହୁଛି, 1942 ମସିହାର କଥା। 1942 ମସିହା ଅଗଷ୍ଟ ବିପ୍ଳବ ପୂର୍ବରୁ ଯେଉଁ ଗାଁ ଗାଁରେ ସଂଗ୍ରାମୀମାନେ ତେଜି ଉଠିଲେଣି ବୋଲି ଇଂରେଜ ସରକାର ଖବର ପାଇଯାଇଥିଲେ। ତାଙ୍କୁ କ'ଣ କିଛି ଅଛପା ଥିଲା କି? ନା ନା, କିଛି ଅଛପା ନଥିଲା। ସେ ତ ଜାଣି ଯାଇଥିଲେ ଏଇ ଗାଁର ପ୍ରତ୍ୟେକଟି ଘରେ ଜଣେ ଜଣେ ସଂଗ୍ରାମୀ ଅଛି ଆଉ ତାଙ୍କର ନେତା ସାଜିଛନ୍ତି ଲକ୍ଷ୍ମଣ ନାୟକ। ଇଂରେଜ ସରକାର ଭାବିଲେ, ଏଇ ସଂଗ୍ରାମୀ ନେତାମାନଙ୍କୁ ନେଇ ବାନ୍ଧି ଜେଲରେ ବନ୍ଦୀ କରିଦେଲେ ସଂଗ୍ରାମ ଆପେ ଆପେ ଦବିଯିବ। ଆଉ ଏଇ କଥାର ଖବର ପାଇଥିଲେ ଲକ୍ଷ୍ମଣ ନାୟକ, ପୂର୍ବରୁ ଆଭାସ ପାଇଯାଇଥିଲେ। ସେଥିପାଇଁ ଲୋକଙ୍କୁ କହିଲେ, ଭାଇମାନେ, ଯାଅ ଯାଅ, ସବୁ ପାହାଡ଼ର ଗୁମ୍ଫାରେ ଲୁଚି ରୁହ, ବାହାରକୁ ବାହାରନି, ଘରେ ରୁହନି। କାହିଁକି ନା ଇଂରେଜ ସରକାର ତୁମମାନଙ୍କୁ ବନ୍ଦୀ କରିଦେବେ। ଆଉ ଯଦି ତୁମେମାନେ ସବୁ ଜେଲ ଚାଲିଯିବ, ବନ୍ଦୀ ହେଇଯିବ, ତାହେଲେ ସଂଗ୍ରାମ ହେବ କେମିତି? ଆଉ ସେଇଆ ହେଲା। ଗାଁ ଲୋକମାନେ ତାଙ୍କ କଥା ମାନି ଗୁମ୍ଫାରେ ଲୁଚି ରହିଲେ। ଗୋରା ସରକାର ଆସିଲେ ଗାଁରେ। All houses are empty. No one is there. Ah, let's go. ହଁ, ଲୋକଙ୍କୁ ନ ପାଇ ସେମାନେ ଫେରି ଯାଇଥିଲେ। କିନ୍ତୁ ତାପରେ ତାଙ୍କର ମେଳି, ଲକ୍ଷ୍ମଣ ନାୟକ ଆଉ ତାଙ୍କର ସଂଗ୍ରାମୀ ଭାଇମାନଙ୍କର ମେଳି ଆହୁରି ଦୃଢ଼ ହୋଇଯାଇଥିଲା। ଏଥର ଲକ୍ଷ୍ମଣ ନାୟକ ସ୍ଥିର କଲେ, ଆମେ ମାତିଲି ଥାନା ଉପରେ ଯାଇ ଜାତୀୟ ପତାକା ଉଡ଼ାଇବା, ମାତିଲି ଥାନା ସମ୍ମୁଖରେ ମେଳି କରିବା, ଆନ୍ଦୋଳନ କରିବା ଆଉ ସେଇ ଥାନାର ଛାତ ଉପରେ ଯାଇ ପତାକା ଉଡ଼େଇବା, ଜାତୀୟ ପତାକା ଉଡ଼େଇବା। ଆମ ସ୍ୱରାଜ ଆମର, ଆମ ସ୍ୱାଧୀନତା ଆମର। ଆଉ ତାଙ୍କର ଏଇ କଥାରେ ତାଙ୍କର ସଂଗ୍ରାମୀ ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ତେବେ ଦିନ ଧାର୍ଯ୍ୟ ହେଲା। କେଉଁ ଦିନ? 1942 ମସିହା ଅଗଷ୍ଟ ମାସ 21 ତାରିଖ। ବଡି ଭୋରୁ ଶହ ଶହ ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ମାତିଲି ଥାନା ଅଭିମୁଖେ ଚାଲିଲେ। ପଦଯାତ୍ରାରେ ଚାଲିଲେ, ଚାଲିଲେ, ଚାଲିଲେ। ମାତିଲିରେ ପହଞ୍ଚି ଏକ ପଡ଼ିଆରେ ଠିଆ ହୋଇ ସେମାନେ ଜାତୀୟ ପତାକା ଉଡ଼ାଇଲେ। ଆଉ ସମସ୍ତଙ୍କୁ ଲକ୍ଷ୍ମଣ ନାୟକ କହିଲେ, ଭାଇମାନେ, ତୁମେମାନେ ସମସ୍ତେ ତୁମର ବାଁ ପାଦ ଆଗକୁ ବଢ଼ାଅ। ଆଉ ସେଇଆ ହେଲା, ସମସ୍ତେ ବାଁ ପାଦ ଆଗକୁ ବଢ଼େଇଲେ। ତାପରେ ସେ କହିଲେ, ଭାଇମାନେ, ଏ ଦେଶ ଆମର। ସ୍ୱରାଜ ପାଇବାକୁ ହେଲେ ଆମ ସମସ୍ତଙ୍କୁ ବଳିଦାନ ଦେବାକୁ ପଡ଼ିପାରେ। ଯେଉଁମାନେ ଏଇ ସଂଗ୍ରାମରେ ଆସିବା ପାଇଁ ଭୟ କରୁଛନ୍ତି, ସେମାନେ ପଛକୁ ଫେରି ଯାଇପାରନ୍ତି। କିନ୍ତୁ ଜାଣିଛ ପିଲାମାନେ, କେହି ହେଲେ ପଛକୁ ଫେରିଲେ ନାହିଁ। ଯେଉଁ ପାଦ ସେଦିନ ଆଗକୁ ବଢ଼ିଥିଲା, ସେଇ ପାଦ ସେମିତି ଆଗକୁ ହିଁ ବଢ଼ି ଚାଲିଲା। ଶହ ଶହ ସଂଗ୍ରାମୀ ମାତିଲି ଥାନା ଅଭିମୁଖେ ଯାତ୍ରା କଲେ। ତାଙ୍କୁ ଦେଖି ମାତିଲି ଥାନାର ଯିଏ ସବ୍ ଇନ୍ସପେକ୍ଟର ଥିଲେ, ସେ ଟିକେ ଆଃ, ସଙ୍କୋଚ ସଙ୍କୋଚ ତାଙ୍କ ମନରେ ଜାତ ହେଲା, ଭୟ ଜାତ ହେଲା। ଏଇ ଶହ ଶହ ସଂଗ୍ରାମୀ ଏବେ ଥାନାରେ ଆସି କ'ଣ ଯେ କରି ପକେଇବେ, କାହିଁକି ନା ଥାନାରେ ସେତିକି ମାତ୍ରାରେ ପୋଲିସ ନଥିଲେ। କିନ୍ତୁ ଆଦିବାସୀ ଲୋକମାନେ ସାଧାରଣତଃ କୋମଳ ହୃଦୟ, ସରଳ ହୃଦୟ ନୁହେଁ କି? ହଁ, କିନ୍ତୁ ସେ ପୋଲିସ, ସେ ସବ୍ ଇନ୍ସପେକ୍ଟର ସେଦିନ ତାଙ୍କ ସହିତ କୂଟନୀତି ଖେଳିଦେଲେ। ସେ କହିଲେ, ଲକ୍ଷ୍ମଣ ନାୟକକୁ ଡାକି କହିଲେ, "ଶୁଣ, ତୁମେମାନେ ଥାନାରେ ଜାତୀୟ ପତାକା ଉଡ଼େଇବାକୁ ଚାହୁଁଛ, ଠିକ୍ ଠିକ୍, କରିବ କରିବ। କିନ୍ତୁ ତୁମେ ଜାଣିଛ, ଆଜି ହେଉଛି ମାତିଲି ହାଟ। ହାଟରେ ଆହୁରି ଶହ ଶହ ଲୋକ ଆସିଥିବେ। ଯାଅ, ସେଠି ସଭା କର, ସେଠୁ ଆହୁରି ଲୋକଙ୍କୁ ନେଇ ଆସ, ତାପରେ ଏଇଠି ଜାତୀୟ ପତାକା ଉଡ଼େଇବ।" ସେମାନେ ବା କାହୁଁ ବୁଝନ୍ତେ ଏଇ ପୁଲିସର ଏତେ କୂଟନୀତି? ସେମାନେ ତାଙ୍କ କଥା ମାନି ଚାଲିଗଲେ ହାଟ। ହାଟରେ ସଭା କଲେ। କିନ୍ତୁ ଜାଣିଛ ପିଲାମାନେ, ସେଇ ସମୟ ଭିତରେ ପୁଲିସ ସବ୍ ଇନ୍ସପେକ୍ଟର ମାଲକାନଗିରିରୁ ପୁଲିସ ଜିପ୍ ଭର୍ତ୍ତି ବୋଝେଇ କରି ପୁଲିସ, ବନ୍ଧୁକଧାରୀ ପୋଲିସ ଡକେଇ ଦେଲେ। ଯେତେବେଳେ ଲକ୍ଷ୍ମଣ ନାୟକ ଆଉ ତାଙ୍କ ସାଥୀମାନେ ଫେରିଲେ, କୋଉଠୁ, ହାଟରୁ ଫେରି ଆସିଲେ ଆହୁରି ସାରା ଲୋକଙ୍କୁ ନେଇ, ସେତେବେଳେ ଦେଖିଲେ ପୋଲିସ ମାନେ ଲାଠି ଆଉ ବନ୍ଧୁକଧାରୀ ପୋଲିସ ତାଙ୍କର ରାସ୍ତା ଅବରୋଧ କରିବା ପାଇଁ ଠିଆ ହେଇଛନ୍ତି। ପୋଲିସ କହିଲେ, "ପଳେଇ ଯାଅ ଏ ଜାଗା ଛାଡ଼ି। ଯଦି ତମେ ନ ଯିବ, ତାହେଲେ ଆଜି ସମସ୍ତେ ଏଇଠି ଟଳି ପଡ଼ିବ।" ଲକ୍ଷ୍ମଣ ନାୟକ କହିଲେ, "ଭାରତ ମାତାର ସନ୍ତାନ ଆମେ, ଶୋଷଣ ଆଉ ସହିବୁ ନାହିଁ। ମରିବୁ ପଛେ ମାରିବୁ ନାହିଁ। ବିଦେଶୀ ଶାସନ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ।" କହିଲେ ସିନା, ପୋଲିସ ପୋଲିସ ତାଙ୍କ ଉପରେ ଘମାଘୋଟ ଲାଠି ଚଲେଇବାକୁ ଲାଗିଲେ। ହାତ ଭାଙ୍ଗିଲା କାହାର, ମୁଣ୍ଡ ଫାଟିଲା କାହାର, ଟଳି ପଡ଼ିଲେ। ଦେହରେ ମାଡ଼, ନାହିଁ ନଥିବା ଅତ୍ୟାଚାର। ସେମାନଙ୍କର ବଳକୁ ଭାଙ୍ଗିବା ପାଇଁ ଲକ୍ଷ୍ମଣ ନାୟକକୁ ଘୋଷାରି ନେଇ ତାଙ୍କ ନିଶକୁ ଟାଣିବାକୁ ଚେଷ୍ଟା କଲେ ପୋଲିସ ଅଧିକାରୀ। ତାଙ୍କୁ ନାହିଁ ନଥିବା ମାଡ଼ ମାରି ଅତ୍ୟାଚାର କଲେ। ଏହା ଦେଖି ବାକି ଯେଉଁ କ୍ରାନ୍ତିକାରୀ ନେତାମାନେ ଥିଲେ, ସେମାନେ ସଂଗ୍ରାମୀମାନେ ଯାଇ ପୁଲିସ ଥାନା ଉପରେ ଜାତୀୟ ପତାକା ଉଡ଼େଇବାକୁ ଚେଷ୍ଟା କଲେ। ଆଉ ସେଇ ସମୟରେ ଝିଅ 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 ପୁଲିସ ଗୋଳିରେ ଟଳି ପଡ଼ିଲେ। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟେ ସଂଗ୍ରାମୀ ନେତା ଟଳି ପଡ଼ିଲେ। ଲକ୍ଷ୍ମଣ ନାୟକଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ତାଙ୍କୁ ମୃତ ବୋଲି ମନେ କରି ପୁଲିସ ଅଧିକାରୀ ନଳାରେ ଫୋପାଡ଼ି ଦେଲେ। ସେଦିନ ମାଥିଲି ଥାନା, ମାଥିଲିର ରାସ୍ତା ସୁନସାନ। କୁଢ଼ ପରେ କୁଢ଼ ଶବ, ଲୋକମାନେ ସମସ୍ତେ କ୍ଷତ ବିକ୍ଷତ। ରାତି ସେତେବେଳକୁ 12ଟା ବାଜିଥାଏ। ସବୁଆଡ଼ ସୁନସାନ, ଅନ୍ଧାର। ହଠାତ୍ ଲକ୍ଷ୍ମଣ ନାୟକର ଚେତା ପଶିଲା। ସେ ଦେଖିବାକୁ ଲାଗିଲେ, କୁଢ଼ କୁଢ଼ ଶବ ପଡ଼ିଛି। ସାରା ଶରୀର ତାଙ୍କର ରକ୍ତାକ୍ତ, ଲହୁ ଲୁହାଣ। କଷ୍ଟେ ମଷ୍ଟେ ଉଠି ମନେ କଲେ ଏଇ କ୍ଷଣି ଯିବେ ଆଉ ଥାନା ଉପରେ ପତାକା ଉଡ଼େଇବେ। କିନ୍ତୁ ପର ମୁହୂର୍ତ୍ତରେ ମନେ କଲେ, ନା, ଯଦି ଏ ସଂଗ୍ରାମ ତେଜିବାକୁ ହେବ, ଇଂରେଜ ଶାସନକୁ ହଟେଇବାକୁ ହେବ, ତାହେଲେ ମୋତେ ପ୍ରଥମେ ବଞ୍ଚି ରହିବାକୁ ହେବ। ସେଇ ରାତିରେ ସେ ଚାଲି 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 ଜୟପୁର ଗଲେ। ଭୋର ହେବା ପୂର୍ବରୁ ସେଠି ପହଞ୍ଚିଗଲେ। ଆଉ ସେଠି ଅନ୍ୟ ସଂଗ୍ରାମୀମାନଙ୍କ ସହଯୋଗରେ କିଛି ଦିନ ରହିଲେ। କ୍ଷତ ଶୁଖିଲା ପରେ ସେ ମନେ କଲେ, ମୁଁ ଏଠି ରହି କ'ଣ ହେବ? ମୁଁ ମୋ ଗାଁକୁ ଫେରିଯିବି ଏବଂ ପୁଣି ଥରେ ସେଇ ସଂଗ୍ରାମରେ ମାତିବି। ଆଉ ସେଇଆ କଲେ। ସେ ଗାଁକୁ ଫେରିଗଲେ ଏବଂ ଲୋକମାନଙ୍କୁ ମତେଇଲେ, "କୁଟି ଖାଅ, କାଟି ପିନ୍ଧ, କୁଟି ଖାଅ, କାଟି ପିନ୍ଧ।" ପୁଣି ଥରେ ଗାଁରେ ସାରା ଘରେ ଅରଟ ଚଳିବାକୁ ଲାଗିଲା। କିନ୍ତୁ ଗୋରା ସରକାରଙ୍କୁ ଏକଥା ଅଛପା ରହିଲାନି। ସେ ଜାଣିବାକୁ ପାଇଲେ ଲକ୍ଷ୍ମଣ ନାୟକ ଗାଁରେ ଅଛନ୍ତି। ପୋଲିସର ବାହିନୀ ଆସି ଗାଁକୁ ଘେରେଇ କରିନେଲା ଏବଂ ଶେଷରେ ଲକ୍ଷ୍ମଣ ନାୟକକୁ ହାତ କଡ଼ି ପିନ୍ଧେଇ ଜେଲକୁ ନେଇଗଲା। ତେବେ ଲକ୍ଷ୍ମଣ ନାୟକ ସେଥିପାଇଁ କେବେ ବି ଦୁଃଖ ପ୍ରକାଶ କରିନଥିଲେ। କହିଲେ ଯେ ଏଇ ସଂଗ୍ରାମରେ ଜେଲ ଯିବା ବା ମୃତ୍ୟୁବରଣ କରିବା, ସେ ତ ଗୋଟେ ଗୌରବର କଥା। କୋରାପୁଟ ଜେଲରେ ଥିଲାବେଳେ ତାଙ୍କ ଉପରେ ନାହିଁ ନଥିବା ଅତ୍ୟାଚାର କରାଯାଇଥିଲା। ଶେଷରେ ସେସନ ଜଜ୍ଙ୍କର ଆଦେଶ, ତାଙ୍କୁ ଫାଶୀ ଦଣ୍ଡ ଘୋଷଣା କରାଗଲା। କିନ୍ତୁ ଲକ୍ଷ୍ମଣ ନାୟକ କହିଲେ, ମୋର କିଛି କରିବାର ନାହିଁ, ମୋର କିଛି କହିବାର ନାହିଁ, କୌଣସି ଅନୁତାପ ନାହିଁ। ଦେଶ ପାଇଁ ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ। ଖାଲି ଏତିକି ଅବସୋସ ରହିଗଲା ଯେ ଦେଶ ଭାରତକୁ ସ୍ୱାଧୀନ ହେବାର ଦେଖିପାରିଲିନି। 1943 ମସିହା ମାର୍ଚ୍ଚ ମାସ 29 ତାରିଖ, ସେଇଦିନ ଲକ୍ଷ୍ମଣ ନାୟକକୁ ସବୁଦିନ ପାଇଁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ଜୟ ହିନ୍ଦ।